ଆହ୍ୱାନ ଅଛି, କାରଣ ତାରି ଭିତରେ ଆମର ଯେଉଁ ଫାୟାର କର୍ମଚାରୀମାନେ ରେସ୍କ୍ୟୁ କରିକି ଆଣିଲେ, ପୋଲିସ କର୍ମଚାରୀମାନେ ଇଭାକୁଏଟ୍ କରୁଛନ୍ତି, ସମସ୍ତେ ସଂକ୍ରମିତ, ତା ସତ୍ତ୍ୱେ ସମସ୍ତେ ଜୀବନକୁ ବାଜି ଲଗେଇକି ଆସିଛନ୍ତି। ରେସ୍କ୍ୟୁ ସରିବା ଉପରେ ବର୍ତ୍ତମାନ ସରିଯିବ ଆଉ ଆଗାମୀ 15 ମିନିଟ୍ ଭିତରେ, କାରଣ ଯେଉଁମାନଙ୍କର ଜଟିଳ ଥିଲା ସ୍ଥିତି ସେମାନଙ୍କୁ ଆଗ ଇଭାକୁଏଟ୍ କରାଗଲା ଏବଂ ସେମାନଙ୍କର ସରିଗଲାଣି, ଆଉ 3-4 ଜଣ ପେସେଣ୍ଟ ବାକି ଅଛନ୍ତି। ତା ପାଖରେ ଯେଉଁମାନେ ବାକି ଅଛନ୍ତି ତାଙ୍କୁ ଆମେ ବସ୍ରେ ବସେଇ ଦେଇ ଏକା ସାଙ୍ଗରେ ପଠେଇ ଦେଇପାରିବୁ, ବସ୍ ଆସିଗଲାଣି, ତେଣୁ ସେଇଟା ଆଉ ବେଶୀ ସମୟ ଲାଗିବନି। ପ୍ରାଥମିକତା ଏହା ଅଛି କି ଆମର ଯେତେ ବି ପେସେଣ୍ଟ ଅଛନ୍ତି ସେମାନଙ୍କୁ ସେଫଲି ଆମେ ନେକ୍ସଟ ସେଣ୍ଟରକୁ ପଠାଇ ପାରିବୁ। ଯେଉଁମାନେ ଆଇସିୟୁ ଅର୍ କ୍ରିଟିକାଲ ପେସେଣ୍ଟ ଅଛନ୍ତି ସେମାନଙ୍କୁ ଆଇସିୟୁ ବେଡ୍ସ ଯେଉଁଠି ଆଭେଲେବଲ୍ ଅଛି ସେଠି ଯେଉଁଠି ପଠା ଯାଇଛି, ଅଲରେଡ଼ି ସେମାନେ ପଠାଇ ସାରିଛି। ଆର୍ ଯେଉଁ ଏବେ ଆମର ଯେଉଁ ନର୍ମାଲ ପେସେଣ୍ଟ ଅଛନ୍ତି ଯେଉଁମାନେ କି ଅଣ୍ଡର କଣ୍ଟ୍ରୋଲ ଅଛନ୍ତି ସେମାନଙ୍କୁ ଆମେ ବସେଇକି ଯେଉଁ ଆମର କୋଭିଡ୍ କେୟାର ସେଣ୍ଟର ଅଛି ସେଠି ପଠାଇବାର ବ୍ୟବସ୍ଥା କରୁଛୁ। ଏଠି ପ୍ରାୟ 2 ଜୋନ୍ର ପୋଲିସର ଅଫିସର୍ସ ପ୍ଲସ୍ ACP ପ୍ଲସ୍ ଆମର ଆର୍ଓରୁ 1 ପ୍ଲାଟୁନ୍ ଫୋର୍ସ ମୋବିଲାଇଜ୍ କରାଯାଇଛି। ଆମେ ଖବର କଲା ପରେ ବର୍ତ୍ତମାନ ଆମେ ଆସିଲି ସମୟ ଲିଭେଇକି ସମସ୍ତ ଆଇସିୟୁ ପେସେଣ୍ଟକୁ ଏଭାକୁଏସନ୍ କରାଗଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଠିକ୍ ଠାକ୍ ପହଞ୍ଚିବା ଆସିବ ନାହିଁ, ଗୋଟେ ସର୍ଟ ସାର୍କିଟ୍କୁ ଅଳ୍ପ ହେଇଥିଲା ନିଆଁ ନାଇଁ ନିଶ୍ଚୟ ସମସ୍ୟା, କାରଣ ଅଧିକ ପେସେଣ୍ଟ ଯେହେତୁ ଅଛି ଆଇସିୟୁ ତୁମକୁ କେୟାର କରି ଅଣାଯାଇ ପଡ଼ିବ, ସେଇଟା ହିଁ ଟାଇମ୍ ଲାଗେ, ଟାଇମ୍ ଟେକେ ସେଥିପାଇଁ ଲାଗେ ଯେ ପେସେଣ୍ଟକୁ ସେଫଲି କେମିତି ସେଇଟା ହିଁ ଟାଇମ୍ ଲାଗେ ସାର୍।